ଆଜି ତ ମୁଁ ପ୍ରଥମେ ମୋ ଡ୍ରେସ୍କୁ ସିଲେଇ କରିବା ପାଇଁ ଆସିଥିଲି। ସେଇଟା ବି ବସିକି ନୁହେଁ, ଠିଆ ହେଇକି ସିଲେଇ କରିଲି। ଏମିତି କିଏ ସିଲେଇ କରେ ନା? ହେଲେ ମୁଁ ତ କରିଲି ନା। ଆଜି ତ ଅଛି ସହରାଇ ପର୍ବର ସେକେଣ୍ଡ ଦିନ। 3ଟା ବାଜି ଯାଇଥିଲା। ଝୋଟି ବନେଇବାର ପ୍ରସ୍ତୁତ ଆରମ୍ଭ କରିଦେଇ ଝୋଟି ବନେଇବାରେ ଲାଗି ପଡ଼ିଲି। ଏଇଟା ମୋର ପ୍ରଥମ ଝୋଟି ନୁହେଁ। ମୁଁ ଛୋଟ ଥିଲି, ସେତେବେଳେ ବି ମୁଁ ଝୋଟି କରିଥିଲି। ଆଉ ଆମ ସାନ୍ତାଳ ଝିଅ ନା, ଛୋଟରୁ ହିଁ କାମ ଶିଖିଥାଉ, ଖାସ୍ କରି ଗରିବ ଘର ଝିଅ। 11 12 ବୟସରେ ହିଁ ଅଧା କାମ ମୁଁ କରୁଥିଲି। ଆଉ ଖେଳିବା କଥା କହିଲେ, ମୁଁ ବେଶୀ ଖେଳିନି, ବହୁତ କମ୍ ଖେଳିଛି। ଯେତେ ପର୍ଯ୍ୟନ୍ତ ହଷ୍ଟେଲରେ ଥିଲି, ସେତେବେଳେ ଖେଳିଥିଲି। ଆଉ ଘରକୁ ଆସିଲେ ଛୁଟିରେ ଘର କାମ କରେ। ଏକଥା ତ ମୁଁ ଆପଣମାନଙ୍କୁ କେବେ କହିବି ପରେ। ସେପଟେ ମା ଦୀପ ଗୁଡ଼ାକରେ ସଳିତା ଦେଇ ତେଲ ଦେଇ ଦେଉଥିଲେ, ଆଉ ତାଙ୍କର ଭାଉଜ ତାଙ୍କର ଚୁଲିରେ ନିଆଁ ଲଗାଉଥିଲେ, ଭାଇଙ୍କ ସହିତ ଫୋନ୍ରେ କଥା ହଉ। ଏପଟେ ନଣନ୍ଦ ଭିଡ଼ିଓ କରୁଛି, ଭାଉଜଙ୍କୁ ଜଣାପଡ଼ୁନି। ନିଆଁ ଜଳିଲା ପରେ ତାଙ୍କର ରୋଷେଇ କାମରେ ଲାଗି ପଡ଼ିଲେ, ମୁଁ ମୋର କାମରେ ଲାଗି ପଡ଼ିଲି। ଅଳ୍ପ ଚୁନା ଥିଲା, ବଳି ଯାଇଥିଲା, ସେଇଟା ଚଉରା ପଟେ ଝୋଟି ଦେଇ ଦେଇଥିଲି। ଆଉ ସେପଟେ କୁକୁଡ଼ାମାନଙ୍କୁ ତ ସୁଯୋଗ ମିଳିଗଲା ଖାଇବାରେ। ତାପରେ ମୁଁ ଦୀପ ଗୁଡ଼ାକୁ ଆଣି ଝୋଟି ଉପରେ ରଖୁଥିଲି। ମା କହୁଛନ୍ତି ଏଇ ସିଧାରେ ରଖିବା ପାଇଁ। ମା କହିବା ଅନୁସାରେ ଦୀପ ଗୁଡ଼ାକୁ ରଖିଦେଲି। ଆହୁରି ରଖିବାର ଥିଲା ଝୋଟି ଉପରେ ଘାସ ରଖିଥାନ୍ତୁ। ଆମର ତ ଗୋରୁ ନାହାନ୍ତି, ସେଇଥିପାଇଁ ଆମେ ରଖିଲୁନି। ଆପଣମାନେ କମେଣ୍ଟରେ କହିବେ ମୋ ଝୋଟିଟା କେମିତି ହେଇଛି। ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୁହାର।